ସାଙ୍ଗମାନେ, ଏଠାରେ ଏକ ଲୋକଟି ଟ୍ୟାପରୁ ପାଣି ବାହାରୁଥିବା ସମୟରେ ସେ ପାଣିକୁ ଫୁଙ୍କି ଦଉଛି ଆଉ ସେଇ ଟ୍ୟାପରେ ବାହାରୁଥିବା ପାଣିଟି ବରଫରେ ପରିଣତ ହୋଇଯାଉଛି। ଆଉ ସେଇ ଲୋକଟି ପାଖରେ ଏମିତି ଏକ ଶକ୍ତି ରହିଥିଲା, ତା ଶକ୍ତି ବିଷୟରେ କେହି ଜାଣିନଥିଲେ। ଆଉ ସେଇ ଲୋକଟି ପାଖରେ ଏତେ ଶକ୍ତି ଥିଲା ଯେ ସେ ପବନ ଠାରୁ ଅଧିକ ଜୋରରେ ଧାଉଁଥିଲା। ତାପରେ ସେଇ ଲୋକଟି ଏକ ରେଲୱେ ଷ୍ଟେସନକୁ ଯାଉଛି। ହଠାତ୍ ଏକ ଟ୍ରେନଟି ବହୁତ ସ୍ପିଡରେ ଚାଲିଯିବାକୁ ଲାଗୁଛି, କାରଣ ସେଇ ଟ୍ରେନର ବ୍ରେକ୍ ଫେଲ ହୋଇଯାଇଥିଲା, ସେଥିପାଇଁ ସେ ସ୍ପିଡରେ ଯିବାକୁ ଲାଗୁଛି। ତାପରେ ସେଇ ଲୋକଟି ବହୁତ ସ୍ପିଡରେ ସେଇ ଟ୍ରେନ ପଛେ ପଛେ ଧାଇଁବାକୁ ଲାଗୁଛି। ଆଉ ସେଇ ଲୋକଟି ବହୁତ ସ୍ପିଡରେ ଆସି ଟ୍ରେନ ଆଗରେ ଛିଡା ହୋଇଯାଉଛି ଏବଂ ସେଇ ଟ୍ରେନକୁ ଅଟକାଇବାକୁ ଚେଷ୍ଟା କରୁଛି। ଆଉ ସେଇ ଷ୍ଟେସନରେ ଥିବା ସମସ୍ତ ଲୋକମାନେ ସେ ଟ୍ରେନକୁ ଅପେକ୍ଷା କରିଥିଲେ। ଯେତେବେଳେ ସେ ଟ୍ରେନଟି ଆସୁଛି, ସେ ଲୋକଟି ଅଟକାଇବାକୁ ଚେଷ୍ଟା କରୁଛି, କିନ୍ତୁ ସେ ଟ୍ରେନର ଗତି ଏତେ ଜୋର ଥିଲା ଯେ ସେ ଲୋକଟିକୁ ସେ ପେଲି ନେଇଯାଉଛି। ତାପରେ ସେଇ ଲୋକଟି ସେଠାରୁ ଚାଲି ଆସି ଆଉ ଗୋଟେ ଷ୍ଟେସନକୁ ଚାଲି ଯାଉଛି। ଆଗକୁ କଣ ସେଇ ଲୋକଟି ସେ ଟ୍ରେନକୁ ଅଟକାଇ ପାରିବ ନା ନାହିଁ ଜାଣିବା ଆଗରୁ ଆପଣମାନେ ଭାରତୀୟ ଜାତୀୟ ପତାକାକୁ ଭଲ ପାଉଥିଲେ ଭିଡ଼ିଓକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅନ୍ତୁ। ତାପରେ ସେଇ ଲୋକଟି ପାଇପଟିକୁ ଆଣି ଟ୍ରେନ ଟ୍ରାକ୍ ଚାରିପଟେ ଗୁଡେଇ ଦେବାକୁ ଲାଗୁଛି। ଆଉ ସେଇ ଲୋକଟି ନିଜର ଶକ୍ତି ଦ୍ୱାରା ସେ ଟ୍ରେନକୁ ଅଟକାଇବାକୁ ଚେଷ୍ଟା କରୁଛି, କିନ୍ତୁ ସେ ଟ୍ରେନଟି ଏକ ପାଇପ୍ ସାହାଯ୍ୟରେ ଅଟକି ଯାଉଛି।